ଆଜି ତ ଯାହା ଗୋଟେ ଫଇସଲ ହବ ହବ, ଆଜି କିଛି ଶୁଣିବିନି, ଶୁଣାବିନି। ମୁଁ କିଛି ଜାଣିପାରୁନି, ସଦାବେଳେ ମୋତେ ଠକି ଚାଲିଛନ୍ତି ଇଏ। ଦେଖିବା, ଆଜି ଫାଇନାଲ ତ ହବ ଆଉ। ଆଜି ଫାଇନାଲ ହବ, ଆଜି ତ ଫାଇନାଲ ହବ ଆଉ। ଆଜି ଫାଇନାଲ ହବାର କଥା ହବ। ଭାଇ, ଭାଇ। ହଁ। ମୋ କଥା କ'ଣ ତମେ ବୁଝିଲ? ଆରେ, କ'ଣ କିରେ, କାହିଁ ସେମିତି ହଉଛୁ? ତୁ କୁଆଡ଼େ ଯାଇଥିଲୁ? କ'ଣ ତୋ ମନରେ କ'ଣ ଅଛି କହୁନୁ? କାହିଁ ରାଗିଛୁ ଏତେ? କ'ଣ ଘଟଣା କ'ଣ କହୁନୁ? ମୋ ସେଦିନରୁ ତମକୁ ମୁଁ କହିଲି, ତେବେ ଭାଇ, ମୋତେ ଭିଡ଼ କର, ତେବେ ମୋର ବଣ୍ଟା ବଣ୍ଟି ସବୁ କର। ଆଉ ମୋତେ 50 ବର୍ଷ ହେଲି, ବର୍ତ୍ତମାନ ଆଜି ମୋତେ ବାହାଘର କରୁନା। ଇଏ ଘର ଦ୍ୱାର ସବୁ ତମେ ରହୁଛ। ମୁଁ ଯାଇ ସେ ଭଗବତୀ ଦେଇ ସେ କୋଠ ଘରେ ଶୋଉଛି। ତମେ ଘରେ ଖା ପିଅ କରୁଛ। ମୁଁ କୁଆଡ଼େ ବୁଲି ବୁଲି ହୋଟେଲରେ ଖାଉଛି। କୋଉଦିନ ଖାଇଲେ ଖାଉଛି, ପଇସା ଅଛି ଯଦି ଖାଉଛି ଖାଉଛି, ନହେଲେ ନାହିଁ ଉପାସ ରହୁଛି। କେତେ ଦିନ ଚାଲିବ ଏମିତି? ମୁଁ କେତେ ଦିନ ଏମିତି କୋଠ ଘରେ ଶୋଉଥିବି, ଠାକୁରାଣୀରେ ଶୋଉଥିବି, ବୁଲିକି ହୋଟେଲରେ ଖାଉଥିବି? ତମକୁ ସେଦିନଠୁ ମୁଁ ସେ କଥା କହିଲି, ତମେ ସେ କଥା ବୁଝୁନା, ମୋ ଉପରେ ନିଆଁ ହେଇକି ଅଛ। ଆଉ କେତେ ଦିନ ଚାଲିବ? ବର୍ତ୍ତମାନ ମୋ ଅଡ଼ୁଆ ଟୋଟାଲ ଯୋଉଟା, ମୁଁ କାମ ଧନ୍ଦା କରିବି ଯଦି ତମେ ଅଡ଼ୁଆ ନ ତୁଟେଇବ। ତେମେ ମୁଁ ବୁଲିକି ଖାଉଥିବି, ମୁଁ ଗଧିଆ ଭଳିଆ ଯାଇ ବିଲରେ କାମ କରୁଛି। ସାଡ଼ୁ ଘରକୁ ଆଇଲା ଆସୁ ମୋତେ ଗୋଟେ ଗାଙ୍ଗୁଲାରେ, ଏଡ଼େ ବଡ଼ ଗାଙ୍ଗୁଲାରେ ଖାଇବାକୁ ଦେଇ ଦେଉଛ। ଫେର ଗଧିଆ ଭଳିଆ ଯାଇ ଖଟୁଛି, ଖଟିକି ଆଜି ଗୋଟେ ଭଙ୍ଗା ଖଟିଆରେ ଗଡ଼ୁଛି। ତେମେ ଏସିରେ ଯାଇକି ସହଜ କରୁଛ ତମେ ଏସିରେ। ମୋ କଥା ବୁଝିବ କେତେ ଦିନ ଆଉ ମୋ କଥା ବୁଝିବ ତମେ? ଆଜି ବର୍ତ୍ତମାନ ମୋ କଥା ବୁଝ। ଆରେ, ଆଜିକାଲି ଦୁନିଆରେ ତ ଝିଅ ମିଳୁନାହାନ୍ତି, ଆଉ ତୁ ଏତେ ଅସମ୍ଭାଳ ହେଲେ ବାହାର ରଖି ଦେଉଛୁ। ଛେଳି କୁକୁର ଆଣିକିରି କ'ଣ ତୋ ବେକରେ ବାନ୍ଧିଦେବି ନା? ସେ କେଉଁଠି ମିଳୁଛନ୍ତି? ଆଗେ ଥିଲା, କିଆ ବାଡ଼ ବାଡ଼େଇ ଦେଲେ ଗୋଟେ ଝିଅ ବାହାରୁଥିଲା, ସିଏ ତ ଆଉ ନାହିଁ। ଆଉ ତୁ ଯଦି କେଉଁଠି ଭଲ ପାଇଛୁ, ମୋତେ କହୁନୁ, ମୁଁ ବାହାର କରିଦେବି। ସେଇଥିପାଇଁ ତମକୁ ପରା କହିଥିଲି ଆଗରୁ, ସେ ପ୍ରସ୍ତାବଟା ତମକୁ ଦେଇଥିଲି। ସେଇ ସକାଶେ ତମେ ମୋ ଉପରକୁ ଘର ଘର ସେଇ ଦିନ ରହୁଛ। କୋଉ ପ୍ରସ୍ତାବଟା ମୋତେ ଖୋଲିକିରି କହୁନୁ? ନ କହିଲେ ମୁଁ କେମିତି ଜାଣିବି? କହିବୁ ଟିକେ। ତମେ କ'ଣ ଜାଣିନା? ତମ ଶାଳୀ ଆଇଲେ ମୁଁ କେତେ ଖୁସି ହେଇ ମାଛ ମାଂସଠୁ ଧରିକି ଦୁନିଆ ଆଡ଼ୁ ଦରାଣ୍ଡିକି ଧାର ଉଧାର କରିକି ଆଣିକି ଦିଏ ତମକୁ। ଏ ଘରକୁ କୁଣିଆ ଆଇଲେ କ'ଣ ଆଉ କିଏ ଦିଅନ୍ତିନି କି? ସେଇଥିପାଇଁ ମୁଁ ତମକୁ ପ୍ରସ୍ତାବ, ତମ ଶାଳୀ ବିଷୟରେ ବାହାଘରଟା ବୁଝିବାକୁ କହୁଥିଲି। ସେଇ ଦିନରୁ ତମେ ତ ମୋ ଉପରୁ ଘର ଘର ହଉଛ ଆଉ। ହେ, ମୁଁ ତ ଗୋଟାଏ ଆଣିକିରି ତ ଏ ଘର ସେ ଘର ଡେଇକିରି ଆମ ସମସ୍ତଙ୍କୁ ନଚଉଛି। ତୁ ଆଉ ଗୋଟାଏ ଆଣିକିରି ପୁରେଇବୁ, ଆମେ ଦି ଭାଇ ଯାକ ବଡ଼ଦାଣ୍ଡକୁ ଯିବା। ଗୋଟାଏ କମ୍ପାନୀରୁ ଯୋଡ଼ାଇ ଆଣିଲେ ସେଇଟା କ'ଣ ଭଲ ହବ? ଯଦି ତୁ ଆଉ କୋଉଠି କରୁଛୁ ଠିକ୍, ତାହେଲେ ଆଉ ଗୋଟେ କୋଉ କମ୍ପାନୀରୁ ଆଣିକିରି ତୋ ପାଇଁ ବାହାର କରିବା। ପାଇଁ ମୁଁ କହୁଥିଲି, ସେଇ ମୋତେ ମିଳୁନାହାନ୍ତି ବେନି ମୁଁ ତମ ଶାଳୀ ବିଷୟରେ ପ୍ରସ୍ତାବ ତମକୁ ଦେଇଥିଲି। ତମେ ମୋତେ ପଚାରିଲେ, ଘର ଘର ସେଇ ଦିନଠୁ ହଉଛ। ମୋତେ ମିଳିଥିଲେ ମୁଁ ଆଉ ତମକୁ କେହି କହିଥାନ୍ତି? ମୁଁ ତ ସାଡ଼ୁ ଆଣିଥାନ୍ତି। ବାପା ମା ନାହାନ୍ତି ବେନି ତେମେ ମୋର ବଡ଼ ଭାଇ, ବାପା ମା ସମାନେ। ତେମେ ଯଦି ମୋ କଥା ନ ବୁଝିବ, ଆଉ ମୋ କଥା କ'ଣ ଯିବେ ଗାଁ ବାଲା ବୁଝିବେ? ହେ ତରିକା, ତୁ ମୋତେ ଏତେ ବୁଝା ନା ତୁ। ମୁଁ ତୋତେ ଆଉ ବୁଝେଇ ପାରିବିନି। ଯଦି ତୋ ଇଚ୍ଛା ଅଛି, ତୁ ସେ ଭାଉଜକୁ ରଖିକିରି ଘରେ ରହ। ମୁଁ ଆଜି ଯାଉଛି ଘରେ। ଭାଇ ମୋର ଗଲା ହେରି, ବର୍ତ୍ତମାନ ମୋ ବାହାଘର ଆଉ ହେଇପାରିବନି। ବୋଉ।